ବୁର୍ଲାରେ ନାହିଁ ପ୍ଲାଜମା ସଂଗ୍ରହ କିଟ୍। 15 ଦିନ ହେଲା ଆଉ ସଂଗ୍ରହ ହେଉନି ପ୍ଲାଜମା। ଗୋଟିଏ ପଟେ ପ୍ଲାଜମା ଥେରାପି କରୋନା ଚିକିତ୍ସାରେ ମୁଖ୍ୟ ଅସ୍ତ୍ର ପାଲଟିଥିବା ବେଳେ ଏବେ କିଟ୍ ସଙ୍କଟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ତେବେ ଦୀର୍ଘଦିନ ଫ୍ରିଜର ଅଚଳ ପରେ ଏବେ ପ୍ଲାଜମା ବ୍ୟାଙ୍କରେ କିଟ୍ ସଙ୍କଟ। 15 ଦିନ ହେଲା ସଙ୍କଟ ଲାଗି ରହିଛି। ଏନେଇ ଏସ୍ଏମ୍ଏସ୍ସିଲ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏଯାଏ କିଟ୍ ଯୋଗାଣ ହୋଇନି, ଫଳରେ ପ୍ଲାଜମା ସଂଗ୍ରହ ଠପ୍ ହୋଇଯିବାର ଆଶଙ୍କା ଦେଖାଦେଇଛି। ପଶ୍ଚିମ ଓଡ଼ିଶାର ଏକମାତ୍ର ପ୍ଲାଜମା ବ୍ୟାଙ୍କ ବୁର୍ଲାରେ ଏଭଳି ସମସ୍ୟା ସ୍ୱାସ୍ଥ୍ୟ ସେବା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ କିଟ୍ ନ ଆସିବା ଯାଏଁ ଏଭଳି ଅଚଳାବସ୍ଥା ଜାରି ରହିବ ବୋଲି କହିଛନ୍ତି ଭୀମସାରର ପ୍ଲାଜମା ବ୍ୟାଙ୍କ ଅଧିକାରୀ। ପ୍ରଥମ ଘଟଣା ନୁହେଁ ଯେ ରାଜ୍ୟ ସରକାର ବୁର୍ଲା ମେଡିକାଲକୁ ପଶ୍ଚିମ ଓଡ଼ିଶାକୁ ଅବହେଳିତ କରି ଆସିଛନ୍ତି। ସରକାର ତତ୍ପର ଥିଲେ ଯେ ପ୍ଲାଜମା କିଟ୍ ପ୍ଲାଜମା ସଂଗ୍ରହ ପାଇଁ ସରକାର ଲୋକଙ୍କୁ ସଚେତନ କରାଉଥିଲେ, ସରକାର ତତ୍ପର ଥିଲେ, କିନ୍ତୁ ଆଜି ତା'ର ନମୁନା ବୁର୍ଲା ମେଡିକାଲରେ ଦେଖିବାକୁ ମିଳିଛି ପ୍ଲାଜମା କିଟ୍ ସରିଯାଇଛି। ସରକାର ସେଥିପ୍ରତି କେତେ ଦୃଷ୍ଟି ହେଉଛନ୍ତି, ସରକାର ସେଥିପ୍ରତି କେତେ ସଚେତନ, ସରକାର କରୋନା ପ୍ରତି କେତେ ସଚେତନ, ସରକାର ପଶ୍ଚିମ ଓଡ଼ିଶା ପ୍ରତି କେତେ ସଚେତନ, ଏହା ଜଣାପଡ଼ିଯାଇଛି। ଫ୍ରିଜ୍ଟା ତ ଆମର ଠିକ୍ ହେଇଗଲା, ତାଙ୍କର ଇଞ୍ଜିନିୟର ଆସିକି ରାଜସ୍ଥାନରେ ସେ ଆମର ରିପ୍ୟାରିଂ କରିକି ଯାଇଛନ୍ତି କିଛି ଦିନ ହେଲାଣି। ବର୍ତ୍ତମାନ କିଟ୍ ପ୍ରୋବ୍ଲେମ୍ ଅଛି, ଆମର କିଟ୍ଟା ଆମର ମେଡ଼ିକାଲ କର୍ପୋରେସନରୁ ଆସେ ଭୁବନେଶ୍ୱରରୁ, ସେମାନେ ଦେଇନାହାନ୍ତି, ତେଣୁ କିଟ୍ ପାଇଁ ଆମର ବର୍ତ୍ତମାନ ପ୍ରୋସିଜିଅର ପ୍ରାୟ ସ୍ଥଗିତ ଅଛି। ତ କିଟ୍ ମାନେ ଆମେ ଯାହା ଶୁଣିବାକୁ ପାଉଛୁ, ସେମାନେ କୋରାପୁଟରୁ କିଛିଟା କିଟ୍ ଡାଇଭର୍ଟ କରିକି ଆଜି କାଲି ଭିତରେ ଏଠିକୁ ପଠେଇବେ। ତ ଆମେ ଭାବୁଛୁ ଆସନ୍ତା ସୋମବାରରୁ ଆମର ଫୁଲ୍ ପ୍ରୋଜେକ୍ଟ ଯେମିତି ଆମର କାମ ଚାଲିଥିଲା ପ୍ଲାଜମା କଲେକ୍ସନ୍ ସେମିତି ଚାଲିବ ବୋଲି ଆମେ ଆଶା କରୁଛୁ।